ବୋହୁ ବର୍ଷା ହେଉଛି ଟିକେ ପକୁଡ଼ି ଛାଣିଦେବୁ। ଆଜି ସମସ୍ତେ ପକୁଡ଼ି ଖାଇବା। ଠିକ୍ ଅଛି ମା। ହେଲେ ମା, ଘରେ ତ ଆଳୁ ସରିଯାଇଛି। ହଉ ଠିକ୍ ଅଛି, ବିଲକୁ ଯାଇକି ଆଳୁ ନେଇଆ। ବର୍ଷାରେ ନିଜେ ନ ଯାଇ ମୋତେ ଆଳୁ ଆଣିବାକୁ ପଠେଇଦେଲେ। ଏତେ ବର୍ଷାରେ ମୋତେ ହିଁ ଯିବାକୁ ପଡ଼ିଲା। ପ୍ରଥମେ ପାତ୍ରରେ କଟା ଆଳୁ, ବେସନ, ପିଆଜ, କଞ୍ଚାଲଙ୍କା, କଟା ରସୁଣ, ଜିରା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଓ ଭୃଷୁଙ୍ଗ ପତ୍ର ଦେଉଛି। ପକୁଡ଼ି ଗୁଡ଼ିକ ହେଇଗଲାଣି, ଏବେ ବାହାର କରିଦେଉଛି। ଏବେ ରେଡି ହେଇଗଲା ଗରମା ଗରମ ପକୁଡ଼ି, ତା ସହିତ ଟମାଟୋ ସସ୍। ଆରେ ବୋହୁ, ତୋ ପକୁଡ଼ି ତ ବହୁତ ସ୍ୱାଦିଷ୍ଟ ହୋଇଛି। ଆପଣମାନଙ୍କୁ ପସନ୍ଦ ହେଲା, ଏଇଟା ହିଁ ମୋର ଖୁସି।